ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲରେ ଦେଖିବେ ଜବରଦସ୍ତ ସିନ୍। ପ୍ରତିଭା ସେ ଭିଡିଓକୁ ସମସ୍ତଙ୍କୁ ଦେଖେଇ ସାରିଲା ପରେ ଘର ଲୋକ ସମସ୍ତେ ଲିପିକାକୁ ପଚାରିବେ, ଏ ପୁଅ କିଏ, କାହା ସହିତ କଥା ହଉଥିଲୁ? ତାପରେ ଘର ଲୋକ ନିଜ ନିଜ ଭିତରେ ଡିସ୍କସନ କରିବେ। ତାପରେ ପ୍ରତିଭା କହିବେ, ତା ମୁହଁକୁ ତ ଲାଜ ନାହିଁ, ସେ ତା ପ୍ରେମିକ ସହିତ କେମିତି କଥା ହଉଛି? ତାପରେ ଆକାଶ କହିବେ, ଆମେ ନିଜ ନିଜ ଭିତରେ କଥା ନ ହୋଇ ଡାଇରେକ୍ଟ ଲିପିକାକୁ ପଚାରିବା। ଲିପିକା ଟିକେ ଚୁପ୍ ରହିବେ, କହିବେ ମୁଁ ଅନିଲ ସହିତ କଥା ହଉଥିଲି। ପ୍ରତିଭା କହିବେ, ଏ ଝିଅ ମୁହଁକୁ ତ ଟିକେ ଲାଜ ନାହିଁ, ସେ କେମିତି ସମସ୍ତଙ୍କ ଆଗରେ ତା ବୟଫ୍ରେଣ୍ଡର ନାଁ ନଉଛି, ସେ ଅନିଲ ସହିତ କଥା ହଉଥିଲା ବୋଲି। ତାପରେ ପ୍ରକାଶ କହିବେ, ଏ ଅନିଲ ଯେ ସେ ଆମ ଅଫିସରେ କାମ କରୁଛି ନା? ତାପରେ ଆକାଶ କହିବେ, ହଁ, ସେ ଏବେ ନୂଆ ଆସିଛି, ତାର 19 ବର୍ଷ। ତାପରେ ପ୍ରକାଶ କହିବେ, ମୁଁ ଲିପିକାକୁ କହିଥିଲି କି ତା ସହିତ କଥା ହେବା ପାଇଁ, କାହିଁକି ନା ଆମେ ଆୟୁଷକୁ ଗୋଟିଏ ସରପ୍ରାଇଜ ପାର୍ଟି ଦେବାକୁ ଚାହୁଁଥିଲୁ, ସେଥିପାଇଁ ମୁଁ ତାକୁ କହିଥିଲି ଆୟୁଷକୁ କିଛି କହିବୁନି। ଏସବୁ ସମସ୍ତେ ଶୁଣି ସାରିଲା ପରେ ପ୍ରତିଭା କହିବେ, ଏଇ କଥା ଯଦି ଥିଲା ତାହେଲେ ଲିପିକା କାହିଁକି ଆଗରୁ ମତେ କହିଲୁନି? ତାପରେ ପ୍ରକାଶ କହିବେ ପ୍ରତିଭାକୁ, ମୁଁ ତୁମକୁ ଆଗରୁ ୱାର୍ଣ୍ଣିଂ ଦେଇଥିଲି, ସବୁ ଡିଟେଲ୍ସ ଜାଣି ତାପରେ କଥାବାର୍ତ୍ତା କରିବ। ତମେ କିଛି ନ ଜାଣି ଅନ୍ୟ ଉପରେ ସବୁବେଳେ ଦୋଷ ଲଦି ଦଉଛ କଣ ପାଇଁ? ତୁମେ ଶାଶୁ ହେଇ ନିଜ ବୋହୂକୁ କେବେ ଝିଅ କରି ଦେଖୁନ, ଶାଶୁ ପରି ଦେଖୁଛ, ସେଥିପାଇଁ ତା ସହିତ ଏମିତି କାହିଁକି କରୁଛ? ତାପରେ ଲିପିକା କହିବ, ମୁଁ ଅସୁନ୍ଦର ହେଇପାରେ, ମୋ ଉପରେ ଅନେକ ଦୋଷ ଲଦି ଦେଇପାରେ, କିନ୍ତୁ ଏମିତି ମୋର ଚରିତ୍ର ଉପରେ କଥା କହିବନି। ମୋ ଚରିତ୍ର ଉପରେ ଆଙ୍ଗୁଠି ଆସିଲେ ମୁଁ ପ୍ରତିବାଦ କରିବାକୁ ଅଟକାଇବିନି, ସେ ମୋର ଗୁରୁଜନ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ। ସମସ୍ତେ ସେଠାରୁ ପଳେଇବେ। ତାପରେ ଲିପିକା ନିଜ ରୁମରେ କାନ୍ଦୁଥିବେ, ଆୟୁଷ ଆସି ତାଙ୍କ ଆଖିରୁ ଲୁହ ପୋଛି ଦେବେ। ତାପରେ ଲିପିକା ଆୟୁଷକୁ କହିବେ, ତୁମେ ମାଙ୍କ କଥା ବିଶ୍ୱାସ କରୁଥିଲ କି ମୋର ବୟଫ୍ରେଣ୍ଡ ଥିବ ବୋଲି? ତାପରେ ଆୟୁଷ କହିବେ, ମୁଁ ତୁମକୁ ସପୋର୍ଟ କରୁଥିଲି, ମୁଁ ଜାଣିଛି ତୁମେ ସେମିତିକା ଝିଅ ନୁହେଁ। ତାପରେ ଲିପିକା କହିବ, ମୋ ମା କହୁଥିଲା ସ୍ୱାମୀ ସ୍ତ୍ରୀ ଭିତରେ ଯଦି କେବେ ସନ୍ଦେହ ଆସେ ତାହେଲେ ତାକୁ କେହି ବି ଦୂର କରିପାରିବେନି, ସ୍ୱୟଂ ଭଗବାନ ବି ଦୂର କରିପାରିବେନି। ଆୟୁଷ ତାଙ୍କ ନିଜ ପୁରୁଣା ପ୍ରେମ କଥା ଭାବି ସେଟା ସିଲେ ଦେଖିବେ ପ୍ରତିଭା ଆଉ ଜେଜେମା କଥାବାର୍ତ୍ତା ହଉଥିବା। ପ୍ରତିଭା ପୁରା ରାଗରେ କଡ଼ମଡ଼ ହଉଥିବ। ଜେଜେମା କହିବେ, ମୁଁ ତତେ ମନା କରିଥିଲି ଏମିତି କରିବାକୁ, ତୁ କାହିଁକି ଏମିତି କଲୁ? ପୁଣି ନିଜେ ଫସିଲୁ, ତା ସହିତ ମତେ ବି ଫସେଇବୁ। ତାପରେ ପ୍ରତିଭା କହିବେ, ହଉ କହିଲ ମା, ସେଇ ଫୁଲ ଆଉ ଚିଠି କିଏ ପଠେଇଥିଲା? ଆମ ଘରେ ତ ତମକୁ କେହି ପଠେଇବେନି କି ମତେ କେହି ପଠେଇବେନି, ବର୍ଷାର ସେମିତି କେହି ନାହାନ୍ତି ପଠେଇବେନି କାହାକୁ। ଆଉ କିଏ ବଳି ପଡିଲା? ଲିପିକା, ଲିପିକା ଆୟୁଷ। ସେଇଠୁ କହିବେ, ନା ନା, ତୁ ଭୁଲ ଭାବୁଛୁ, ଲିପିକାର କୌଣସି ବୟଫ୍ରେଣ୍ଡ ନାହାନ୍ତି, ତା ପାଖକୁ କେହି ପଠେଇ ନଥାଇ ପାରନ୍ତି। ତାପରେ ଜେଜେମା କହିବେ, ତୋ ମୁଣ୍ଡ ଥଣ୍ଡା କରି ରହ ଟିକେ, ମୁଁ କିଛି ନୂଆ ପ୍ଲାନ୍ କରୁଛି, ଏଥର ମୁଁ ଯାହା ପ୍ଲାନ୍ କରିବି ପୁରା ସକ୍ସେସ୍ ହବ। ହେଲେ ଦେଖିବେ ଆୟୁଷ ଅଫିସ ବାହାରୁଥିବେ, ତାଙ୍କ ସାର୍ଟର ବଟମ ଛିଡି ଯାଉଥିବ। ତାପରେ ଆୟୁଷ କହିବେ, ଆଜି ମୋର ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଏଇଟା ମୋର ଲକି ସାର୍ଟ, ମୋର ତ ବଟମ ଛିଡି ଯାଇଛି ସାର୍ଟରେ, ଆଉ ମୁଁ ଏଇଟା ପିନ୍ଧିକି ଯାଇପାରିବିନି। ତାପରେ ଲିପିକା କହିବେ, ରୁହ ଟିକେ, ମୁଁ ବଟମ ଲଗେଇ ଦଉଛି। ଲିପିକା ଆୟୁଷଙ୍କ ସାର୍ଟରେ ବଟମ ଲଗେଇବେ, ତା ମଧ୍ୟରେ ଗୋଟେ ରୋମାଣ୍ଟିକ ସିନ୍ ହବ। ତାପରେ ଆୟୁଷ ଘରୁ ବାହାରିକି ଆସୁଥିବେ, ସେଇ ସମୟରେ ସିଢି ଟିକେ ପଡିଯିବେ, ସେ ସେଠି ବସି ପଡିବେ। ତାପରେ ଜେଜେମା ଆଉ ପ୍ରକାଶ ଦୌଡ଼ି ଆସି କହିବେ, କଣ ହେଲା? ଲିପିକା ପଛାଡୁ ଆସି କହିବେ, କଣ ହେଲା? କିନ୍ତୁ ଆୟୁଷଙ୍କର କିଛି ହୋଇନଥିବ, ସେ ସେଠି ବସି ପଡିଥିବେ। ପ୍ରକାଶ ଓ ଆୟୁଷ ଅଫିସକୁ ଯିବାକୁ ବାହାରିବେ। ତାପରେ ଜେଜେମା କହିବେ, ରହିଯାଅ। ଆୟୁଷ ବାହା ହେଲା ପରେ ତା ସହିତ ଅନେକ ଏମିତି ଘଟଣା ଘଟୁଛି, ଖାଲି ଅଘଟଣ ହେଉଛି। ତା ଗୋଡ ଭାଙ୍ଗି ଯାଇଥିଲା, ଆକ୍ସିଡେଣ୍ଟ ହବାରୁ ବଞ୍ଚିଗଲା। ତାପରେ ଜେଜେମା କହିବେ ପ୍ରକାଶକୁ, ଚାଲ ଆମେ ଲିପିକା ଆଉ ଆୟୁଷର ଜାତକକୁ ଟିକେ ମିଳେଇ ଦେଖିବା, କଣ ପାଇଁ ଏମିତି ହଉଛି, ବାହାଘର ପରଠାରୁ ଏମିତି ସବୁ ଘଟଣା ଘଟୁଛି। ତାପରେ ପ୍ରକାଶ କହିବେ, ଏସବୁ ଅନ୍ଧବିଶ୍ୱାସ, ଯଦି ଆମର ଜାତକ ମିଳେଇବାର ଥିଲା ତାହେଲେ ଆମେ ବାହାଘର ପୂର୍ବରୁ ମିଳେଇଥାନ୍ତେ, ବାହାଘର ହେଇସାରିଲା ପରେ ତାର କୌଣସି ମାନେ ନଥାଏ। କାହିଁକି ନା ଲିପିକା ଆମ ପାଇଁ ଲକି। ଲିପିକା ବାହାଘର ଠିକ ହବା ମାତ୍ରକେ ଆମର ବହୁତ ଦିନରେ ଲାଗି ରହିଥିବା ଜମିବାଡି କେସ୍ ସମାଧାନ ହେଇଗଲା। ତାପରେ ପ୍ରକାଶ ଏସବୁ କଥା କରିବାକୁ ମନା କରିଦେବେ। ତାପରେ ସେ ସେଠାରୁ ଯାଉଥିବେ, ସେଇ ସମୟରେ ଗୋଟିଏ ତାର ଛିଡି ଆୟୁଷ ଆଗରେ ଆସି ପଡିଯିବ। ଆୟୁଷ ଓ ପ୍ରକାଶ ଅଫିସ ବାହାରି ଯାଉଥିବେ, ସେଇ ସମୟରେ ଗୋଟିଏ ତାର ଛିଡି ଆୟୁଷ ଆଗରେ ଆସି ପଡିଯିବ। ତାପରେ ପଛାଡୁ ଜେଜେମା ଆଉ ଲିପିକା ଆସି କହିବେ, କଣ ହେଲା? ଟିକେ ଆୟୁଷ ବଞ୍ଚିଯିବେ। ତାପରେ ଜେଜେମା ପୁଣି କହିବାକୁ ଲାଗିବେ, ଏମିତି ବାରମ୍ବାର କାହିଁକି ଘଟୁଛି, ଆମେ ଟିକେ ଜାତକ ଦେଖେଇଦେବା। ତାପରେ ଆୟୁଷ କହିବ, ଏମିତି ଘଟଣା ଅନେକ ଘଟୁଛି, ତା ବୋଲି କଣ ସେ ସବୁ ଘଟଣା ଆମେ ନେଇ ଜାତକ ଦେଖେଇବା କି? ଏସବୁ ଅନ୍ଧବିଶ୍ୱାସ। ତାପରେ ଆୟୁଷ ଆଉ ପ୍ରକାଶ ସେଠୁ ପଳେଇଯିବେ।